କଳା ସଂସ୍କୃତିର ବିକାଶ ହେଉ ବା କୌଣସି ଆଧ୍ୟାତ୍ମିକ ପରିବେଶର ବିକାଶ ହେଉ, ତାହା ସୁସ୍ଥ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ଅପରିହାର୍ଯ୍ୟ ହୋଇପଡ଼ିଥାଏ। ଏହା ସମାଜରେ ସମାନତା ତଥା ଭାଇଚାରା ସୃଷ୍ଟି କରିବା ସହିତ ସରହଦ ପାର କରି ସମ୍ପର୍କ ବଢ଼ାଇଥାଏ। କିନ୍ତୁ ପରିତାପର ବିଷୟ, ସେତେବେଳର ଆଧ୍ୟାତ୍ମିକ ପରିବେଶ ଏବଂ ବର୍ତ୍ତମାନର ପରିବେଶ ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। 2021 ମସିହା ଠାରୁ ସଂଘ ସରକାର ମାନ୍ୟତା ପ୍ରାପ୍ତ ହୋଇଥିଲେ ସୁଦ୍ଧା ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ବିଲୀନ ହେବାକୁ ବସିଛି। ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ହେଉ ବା ସଂକୀର୍ତ୍ତନର ଆବଶ୍ୟକତା ହୋଇଥାଏ ଏବଂ ଧର୍ମ କାର୍ଯ୍ୟ ଅପରିହାର୍ଯ୍ୟ ହୋଇଥାଏ। ତେଣୁ ବାସ୍ତବରେ ଏସବୁର ଯେଉଁମାନେ ବାହକ, ସେମାନେ ଆଜି ଅବହେଳିତ। କରିଛେ କୀର୍ତ୍ତନିଆ, କେବଳ କୀର୍ତ୍ତନିଆ, କୀର୍ତ୍ତନିଆ, ଦାସକାଠିଆ, ଘୋଡ଼ା ନାଚ କିଛି କରିନି। ତାପରେ ପୁଣି 10 ଦିନ ବଢିଲା। ଯୋଉମାନେ କରିନାହାନ୍ତି, ସେତେବେଳକୁ ମୁଁ ରିପୋର୍ଟ ଖେଳେଇ ଦେଇ ସାରିଲି। ଆଚ୍ଛା, ଖେଳେଇବା ସାର୍, ତାର କ'ଣ ଘଟଣା ହେଲା ନା କୋଉଠି ଅନଲାଇନ ହେଇପାରୁନି।